ପ୍ରେମ ବାବଦରେ ଏଣୁତେଣୁ କହି ପାଠପଢ଼ା କରିବାଟା ଗୋଟେ ପଦକ୍ଷେପ ପାଲଟିଗଲାଣି। ଆଉ ଭାଇମାନେ ଆପଣମାନେ କେମିତି ଚୁପଚାପ ବସି ମ୍ୟାଡ଼ମଙ୍କ କଥା ଶୁଣି ଯାଉଛନ୍ତି, ମୁଁ ଆପଣମାନଙ୍କ କଥା କିଛି ଚିନ୍ତା ବି କରିପାରୁନି। ନାଇଁ ଆପଣମାନଙ୍କର କିଛି କରିବାର ନାହିଁ, କେବଳ ଚିନ୍ତା କରନ୍ତୁ, ତର୍ଜମା କରନ୍ତୁ। ଇଏ ମ୍ୟାଡ଼ମଙ୍କର କହିବା କଥା ହେଉଛି ପ୍ରେମର ମନ୍ଦିର ଗଢ଼ା ହେଲା ବେଳେ ପ୍ରେମିକା ଉପରେ ରାଗ ନା। ଠିକ ଅଛି, ଆମେ ତାଙ୍କ କଥା ମାନିନେଲେ, କିନ୍ତୁ ତାପରେ ଯୋଉ କହୁଛନ୍ତି ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ ଭୋଗ ଖାଇବାକୁ ମାଗ ନା, ନା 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 ନା, ଏ କଥା ସହିତ ମୁଁ କାହିଁକି ଏକମତ ହୋଇପାରୁନି। ଆଚ୍ଛା ଆପଣମାନେ ଏକମତ କି? ଆରେ ଭାଇ କେମିତି ଏକମତ ହେବେ? କଥାରେ ପୁରା ଅଛି ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା। ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା। ଆଜ୍ଞା କେତେବେଳେ ଯଦି ଭୋକ ବେଶୀ ହେଲା କ'ଣ ଟିଫିନ ଖାଇବା ହବ ନା? ତମ ଦର୍ଶକ ବହୁତ ଭଲ ଶିକ୍ଷା ଦଉଛ। କମେଣ୍ଟ କରୁଛ ନା ମୁଁ ଖରାପ କଥା କହୁଛି? ଭଲ କହୁଛ। ମୁଁ ଖରାପ ଭଲ କହୁଛ। ଠିକ ଅଛି, ଝଗଡ଼ା କରିବା ଦରକାର ନାହିଁ। ଯଦି ଅନୁଭବ କରୁଛ ମୁଁ କିଛି ଖରାପ କଥା କହୁଛି, ତମେ କ'ଣ ଭଲ କଥା ଶିଖିଛ କୁହ? ତାହେଲେ ଶୁଣ, କୁହ। ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଏ ନା ଭାଇ। ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଏ ନା ଭାଇ। କ୍ଷୀର ପିଇବାକୁ ମନ ଯେତେ ଇଚ୍ଛା ଅଛି, ଆଗ୍ରହ ଅଛି, ଘରାଣୀ ରବ ଗୋଟେ ଗାଈ। ଲାଭ କ'ଣ ହବ? ଗାଈ ରଖିବ, କ୍ଷୀର ପିଇବ, ଗୁହାଳ କିଏ କାଢ଼ିବ, ତୋରାଣୀ କିଏ ଦେଖେଇବ? ସେଇଥିପାଇଁ ତ କହୁଛି ଶାଢ଼ୀ ସଂଖ୍ୟା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କ'ଣ ମିଳିବ? ଏଇ କହୁନାହାନ୍ତି, ଶାଢ଼ୀ ସଂଖ୍ୟା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କ'ଣ ମିଳିବ? ଓମ୍ଫେଟ୍ କ୍ଷୀର ବଜାରରେ ମିଳୁଛି, ଗାଈଟେ କାହିଁକି ପାଳିବ? थैंक यू वेरी मच। चलिए जनाब, फिर तो तैयार कीजिए हमारी अगला डांस के लिए।